मंगलवार दिन पूर्वाह्नरे सुवर्णपुर जिला तरभा तहसील कार्यालय आगरे चिटफंड ठकेईर शिकार होइतिबा बहु पुरुष और महिला माने धारणा देथिले। तरभा नुआपड़ारु बाहरी सहर मुख्य रास्ता दे धारणाकारी माने तहसील कार्यालय सम्मुखरे पहुँचिथिले। एही धारणारे आर्थिक संस्था मानक द्वारा क्षतिग्रस्त मिलित मंच कर्मकर्ता जयंत दास, विभुदत्त मिश्र, समाजसेवी तथा टाणुआ नेता बलदेव प्रसाद बेदबाग, व्यासदेव मिश्र, ललितदीप, सुधांशु बेहरा, बनमाली नायक और कुशलेश्वर नायक प्रमुख मुख्य भूमिका ग्रहण करते। लोक मैंने विभिन्न जमाकारी संस्था गुड़िकरे निज संचित टंका को जमा करते। अनेक गुड़िए संस्था साधारण जनता को ठके टंका फेरस्त करूना। सरकार यही संस्था पर ब्यान लगाई सरकार निर्देश क्रमे से ही संस्था गुड़िक साधारण जनता टंका फेरवर व्यवस्था कर आज भी लोके टंका नपाई असुविधार सम्मुखीन होती। शेषे उत्त्यक्त जमाकारी मैंने तरभा तहसील घेराव कर श्री बेदबाग भाषण माध्यम अर्थमंत्री निरंजन पूजारी को आक्षेप करते। এবং ভোট হাতছে আমি নিরঞ্জন বাবুকে বর্তমান প্রশ্ন করবার লাগি চাহছু। ক্ষতিগ্রস্ত জমাকারী মানকর কথা বিধানসভারে বি চর্চা নে পকাবার, গরিব দুঃখী মানকর কথা বিধানসভারে বি চর্চা নে পকাবার। পয়সা যদি কি আমকু ফিরাবা সেটা অর্থমন্ত্রী আর মুখ্যমন্ত্রী ফিরাবে। আমার আজি গর্জন শুনিকিরি নিরঞ্জন বাবুর যদি কেহ চলা চপটা তাঙ্কর পার্টির লোক পাখে আখে যদি অছন ତାଙ୍କୁ ଯାଇକିରି କହୁନ୍ ଆଗାମୀ ଦିନରେ ଗାଁ ଗାଁରେ ତାଙ୍କୁ ପୋଷେଇ ଦେବୁ ନାହିଁ। କ୍ଷତିଗ୍ରସ୍ତ ଜମାକାରୀମାନେ ପ୍ରତ୍ୟେକ ଗାଁରେ ଗଲେ ପ୍ରଶ୍ନ ପଚାରିବେ ଯେ ଆଜ୍ଞା ଆମର ପଇସା କେବେ ଫେରାବ। ଯେନ୍ ଯେନ୍ କମ୍ପାନୀରେ ଆମେ ପଇସା ମାନେ ଦେଇଥିଲୁ ସେ କମ୍ପାନୀ ମାନେ ତ ବନ୍ଦ ହେଇଗଲେ, ତାଙ୍କୁ ବନ୍ଦ କରିଦେଲେ ସରକାର। ତାଙ୍କର ଘର ଦ୍ୱାର ଆକାଉଣ୍ଟ ଶହ ଶହ ଏକର ଜମି, କେତେଟା କମ୍ପାନୀର ଉଡ଼ାଜାହାଜ, କେତେଟା କମ୍ପାନୀର ହେଲିକପ୍ଟର ସରକାର ସବୁ ଜବତ କରିକିରି ନେଲେ, ବିକି ଭାଙ୍ଗି ଦେଲେ ନ, ସେ ପଇସା କାଁ କଲ, ସେ ପଇସା କେବେ ଫେରାବ? ଏଇଟା ନିରଞ୍ଜନ ବାବୁ ପ୍ରତ୍ୟେକ ଗାଁରେ ପଚାରବୁ। ସେ ପଇସା ଗରିବ ମାନଙ୍କର ପଇସା, ସେ ପଇସା କାଳିଆ ଫାଳିଆ କରିକିରି ଇଲେକ୍ସନ ନେଇ ସାରିବୁ ତ? ଧାରଣା ସମୟରେ ବହୁ ବ୍ୟକ୍ତି ବିଶେଷ ଭାଷଣ ଦେଇ ନିଜ ନିଜ ମତ ରଖିଥିଲେ। ପରେ ତହସିଲଦାରକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଜମାକାରୀଙ୍କ ଟଙ୍କା ଫେରସ୍ତ ନ କରାଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମତ ପ୍ରକାଶ ପାଇଥିଲା। କମ୍ପାନୀକୁ ଜନ୍ମ ଦେଲ ତୁମେ, କମ୍ପାନୀ ସମବାୟ ଏବଂ ମାଇକ୍ରୋ ଫାଇନାନ୍ସ ଜନ୍ମ ଦେଲ ସରକାର, ତାକୁ ଲାଳନ ପାଳନ କରେଇଲ, ତାଙ୍କ ଲୋକପ୍ରିୟତା ବୃଦ୍ଧି କରେଇଲ, ତାଙ୍କ ସହିତ ଚୁକ୍ତି ସ୍ୱାକ୍ଷର କଲ, ଟଙ୍କା ଲୋକଙ୍କ ପାଖରୁ ଉଠାଇବା ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କଲ, ଟଙ୍କା ସିଏ ଲୁଟ୍ କରିକି ବାହାରିଗଲା ପରେ ତାକୁ ସିଲ୍ କଲ, ତୁମେ ସରକାର ସିଲ୍ କଲେ, ଏବଂ ବର୍ତ୍ତମାନ ତାଙ୍କ ଜବତ ସମ୍ପତ୍ତି ନିଲାମ କରୁଛ ତୁମେ, ଟଙ୍କା ଫେରେଇବ କିଏ? ତେଣୁ ସରକାର ସମସ୍ତ ଜମାକାରୀ ଛୋଟ ବଡ଼ ନିର୍ବିଶେଷରେ ସମସ୍ତ ଜମାକାରୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ କରନ୍ତୁ ଏବଂ ସମସ୍ତ ଜମାକାରୀଙ୍କୁ ପର୍ଯ୍ୟାୟକ୍ରମରେ ଟଙ୍କା ଫେରସ୍ତ ବ୍ୟବସ୍ଥା କରନ୍ତୁ। ଏ କଥା ଯଦି ବିଧାନସଭା ଅଧିବେଶନ ସୁଦ୍ଧା କାର୍ଯ୍ୟକାରୀ ନ କରେବେ, ବିଶ୍ୱାସଯୋଗ୍ୟ ପ୍ରତିଶ୍ରୁତି ନ ଦେବେ, କାର୍ଯ୍ୟକ୍ରମ ଆରମ୍ଭ ନ କରିବେ, ତାହେଲେ ଆଇନ ହାତକୁ ନେବେ ଜମାକାରୀ। ଦେଖନ୍ତୁ, ରାଜ୍ୟ ସରକାର ନିୟମ ବନେଇକିରି ଲକ୍ଷ ଲକ୍ଷ ହଜାର ହଜାର କମ୍ପାନୀ ତିଆରି କଲେ ଏବଂ ଗରିବ ଦୁଃଖୀ ଯେଉଁ ଚିଟ୍ଫଣ୍ଡ ଜମାକାରୀମାନଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଯେଉଁମାନେ ଟଙ୍କା ବୁଝେଇଛନ୍ତି ସେମାନେ ବାରମ୍ବାର ଦୌଡ଼ି ଦୌଡ଼ିକିରି ସରକାରୀ କାର୍ଯ୍ୟାଳୟକୁ ନୟାନ୍ତ ହୋଇକରି ଫେରିଲେ। ଆଜି ପର୍ଯ୍ୟନ୍ତ ସରକାର ବହୁତ କମ୍ପାନୀର ସ୍ଥାବର ଅସ୍ଥାବର ସମ୍ପତ୍ତି ସିଜ୍ କରିଛନ୍ତି, ବହୁତ ଜାଗାରେ ବିକ୍ରି ମଧ୍ୟ କଲେଣି, ନାମକୁ ମାତ୍ର ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ସୃଷ୍ଟି କରିଥିଲେ, ଶ୍ୱେତପତ୍ର ପ୍ରକାଶ କରିପାରିଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖ ପରିତାପର ବିଷୟ ହେଲା କ୍ଷୁଦ୍ର ଜମାକାରୀମାନଙ୍କୁ, ଗରିବ ଦୁଃଖୀମାନଙ୍କୁ ତାଙ୍କର ଟଙ୍କା ଫେରସ୍ତ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସରକାରଙ୍କୁ ଚେତାବନୀ ଦେଉଛୁ ଆମେ ଜମାକାରୀମାନେ କି ତୁରନ୍ତ ତାଙ୍କର ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରାଯାଉ, ଏବଂ ସୋନପୁର ଜିଲ୍ଲାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଚେତାବନୀ ଦେଉଛୁ ଚଳିତ ବିଧାନସଭା ଯେଉଁ ବଜେଟ୍ ଅଧିବେଶନରେ ସ୍ୱତନ୍ତ୍ର ନିୟମ ଆଣିକରି ତୁରନ୍ତ ତାଙ୍କର ଟଙ୍କା ଫେରସ୍ତ କରନ୍ତୁ,
ନହେଲେ ଗାଁ ଗଣ୍ଡାକୁ ନିରଞ୍ଜନ ପୂଜାରୀଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଯନ୍ତ୍ରୀ ମାନଙ୍କୁ ତାଙ୍କର ଚେଲା ଚପଟା ପାଣ୍ଡିଆନ ଫାଣ୍ଡିଆନ ମାନଙ୍କୁ ଗାଁକୁ ପୁରେଇ ଦିଆଯିବ ନାହିଁ ଏବଂ ଆଜି ଜମାକାରୀମାନେ ଶପଥ ବଜ୍ର ଶପଥ ନେଇକରି ଯାଉଛନ୍ତି କି ଆଗାମୀ ଦିନରେ ସେମାନେ ଆଉ ପଛକୁ ହଟିବେ ନାହିଁ। ସରକାରର କାଳିଆ ମାଳିଆ ଗୋଳମାଳିଆ ଯୋଜନାରେ ସେମାନେ ଆଉ ପ୍ରଭାବିତ ହେବେ ନାହିଁ। ତୁରନ୍ତ ଟଙ୍କା ଫେରସ୍ତ ଗୋଟିଏ ମାତ୍ର ଦାବି ଆଜି ଅୟମାରମ୍ଭ ସୋନପୁର ଜିଲ୍ଲାରେ ତର୍ଭା ତହସିଲରୁ ଆରମ୍ଭ ହୋଇଛି। ଆଜ୍ଞା ଆମେ ଗରିବ ଦୁଃଖୀ ଲୋ, ଆମେ କୌଣସି କଥା ଜାଣି ନାହିଁ, ଆରି ସଂସ୍ଥା ଖୋଲିଛୁ ବୋଲି ଆମର ଘରକେ ଗଲି, ଆମର ଘରକେ ଯାଇକରି ତୁମେ ପଇସା ବୁଝ ବୋଇଲି, ସେ ପଇସା ବୁଝାଲୁ, ଆମେ ଗରିବ ଲୋ ଆଗକେ ଦୁଇ ପଇସା ପାଇମୁ ବୋଲି ସେ ପଇସା ଆମେ ଭରଲୁ। ଏତିକି ଦିନ ତ ସେଥିରେ କାଗଜ ନାହିଁ, ପତର ନାହିଁ, କିଛି ନାହିଁ, ଚାରିରୁ ପାଞ୍ଚ ଚଲଲାନ ସେ ଜିନିଷ ଦେଖା ନାହିଁ ବୋଲେ ସେ ଜିନିଷ କେବେ ମିଲ୍ବା ଯେ ଆଜ୍ଞା ସେଥିର୍ଲାଗି ଆମେ ଇଟା ଆସିଛୁ ଇଠାନ୍କେ। ଆର୍ ପ୍ରଭୁକେ ଗୁହାରି କର୍ମୁ କି ରାଜ୍ୟପାଳକେ ଗୁହାରି କର୍ମୁ କି ତହସିଲଦାରକେ ଗୁହାରି କର୍ମୁ ବୋଲି ଆସିଛୁ। ଯଦି ନାଇଁ ମିଲ୍ଲେ ସୋନପୁର ତକ୍ ବି ଯିମୁ, ଜିଲ୍ଲାପାଳ ନି ସେନେ ବି ହାଣ୍ଡି ଚୁଲି ସବୁ ଧରିକରି ଯିମୁ ଆର୍ ସେନେ ଅଣଶଣ କର୍ମୁ।